ବିଦେଶରେ ଆଦାନୀ ଏୟାରପୋର୍ଟର ବଡ଼ ନିବେଶ। କେନିଆର ନାଇରୋବି ଏୟାରପୋର୍ଟର ଅପଗ୍ରେଡ୍ କରିବାକୁ ନିବେଶ ପ୍ରସ୍ତାବ ଦେଇଛି ଆଦାନୀ ଗ୍ରୁପ। ନାଇରୋବିର ଜମ୍ମୁ କେନିଆଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ବିକାଶ ପାଇଁ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଜରିଆରେ ନିବେଶ ପ୍ରସ୍ତାବ ଦେଇଛି। ଏନେଇ କେନିଆ ଏୟାରପୋର୍ଟ ଅଥରିଟି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଦେଶରେ 7ଟି ଏୟାରପୋର୍ଟର ପରିଚାଳନା କରୁଛି। ଏଥିସହ ନଭି ମୁମ୍ବାଇ ଏୟାରପୋର୍ଟର ନିର୍ମାଣ କରୁଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍। ଏକ ବିବୃତ୍ତିରେ ଜୋମୋ କେନିଆଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ କେନିଆ ସରକାର ନାଇରୋବି ପୋର୍ଟର ଅପଗ୍ରେଡେସନ ପାଇଁ ମଧ୍ୟମ ଅବଧି ନିବେଶ ଯୋଜନାକୁ ଅନୁମତି ଦେବା ପରେ ଆଦାନୀ ଗ୍ରୁପ୍ ପକ୍ଷରୁ ଏହି ପ୍ରସ୍ତାବ ଆସିଛି। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଆଦାନୀ ଗ୍ରୁପ୍ ଏଠାରେ ନୂଆ ପାସେଞ୍ଜର ଟର୍ମିନାଲ ନିର୍ମାଣ ସହ ଦ୍ୱିତୀୟ ରନ୍ୱେ ଏବଂ ପୂର୍ବରୁ ଏଠାରେ ମହଜୁଦ ଥିବା ସୁବିଧାର ନବୀକରଣ କରାଯିବ। ଜୋମୋ କେନିଆଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ 1978 ମସିହାରେ କେନିଆ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଆଇନ 2021 ଅନୁସାରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ର ଏଥିରେ ଟେକ୍ନିକାଲ, ଫାଇନାନ୍ସିଆଲ ଏବଂ ଲିଗାଲ ରିଭ୍ୟୁ ରହିଛି। ଏ ପ୍ରକଳ୍ପ ଲାଗି କାହାର ନିଯୁକ୍ତି ବିପଦରେ ନଥିବା କହିଛନ୍ତି କେନିଆ ସରକାର। ଓଲଟା ବିମାନବନ୍ଦରର ସମ୍ପ୍ରସାରଣ ହେଲେ ଆହୁରି ନିଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି କେନିଆ ଏୟାରପୋର୍ଟ ଅଥରିଟି। ଦେଶର ସବୁଠୁ ବଡ଼ ଏୟାରପୋର୍ଟ ଅପରେଟର ଭାବେ ଆଦାନୀ ଗ୍ରୁପ୍ ତାର 7ଟି ଏୟାରପୋର୍ଟରେ ବାର୍ଷିକ 80 ମିଲିୟନ ଲୋକଙ୍କୁ ସେବା ଯୋଗାଇ ଆସୁଛି। ଦେଶର 25% ଏୟାର ଟ୍ରାଫିକ୍ ଆଦାନୀ ଗ୍ରୁପ୍ ପାଖରେ। ଖାଲି ଏତିକି ନୁହେଁ, ଦେଶର 33% ଏୟାର କାର୍ଗୋ ପରିବହନ କରୁଛି ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ର ବିଭିନ୍ନ ବିମାନବନ୍ଦରରୁ 121ଟି ଡେଷ୍ଟିନେସନକୁ ବିମାନ ଚଳାଚଳ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।